ପାରାଦୀପ ଏସ୍ବିଆଇ ବ୍ୟାଙ୍କ ଆଗରୁ 1,40,000 ଲୁଟ୍ ହୋଇଥିବା ଅଭିଯୋଗ। ଲୁଟ୍ର ଶିକାର ହେଲେ ଜିଆଇ କଲୋନୀର ଜିତେନ୍ଦ୍ର ବଳ। ସେ ବିଭିନ୍ନ ଏଟିଏମ୍ରୁ ଟଙ୍କା ଉଠାଇ ସ୍କୁଟିରେ ରଖି ପୁଣି ଏଟିଏମ୍କୁ ଯାଇ ଫେରିଲା ବେଳକୁ ତାଙ୍କ ଡିକି ଭାଙ୍ଗି କେହି ଦୁର୍ବୃତ୍ତ ଟଙ୍କା ନେଇ ଯାଇଥିବାରେ ସେ ଅଭିଯୋଗ କରିଛନ୍ତି। ପୁଲିସ ଏ ନେଇ ତଦନ୍ତ ଆରମ୍ଭ କରିବା ସହ ସିସିଟିଭି ଯାଞ୍ଚ କରୁଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ସହ ବିରୁଜି ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା। ଦେଖିଛି ଆଗ ଫଲୋ କରିଛି, ଫଲୋ କରିଛି, ଫଲୋ କରିଛି, ଉଠେଇଲା କ୍ୟାସ୍ରେ ରଖିଲା। 140,000 ଟଙ୍କା ନେଇଯାଇଛି।